ହେଉଛନ୍ତି ଶ୍ରୀକ୍ଷେତ୍ରର କ୍ଷେତ୍ରାଧୀଶ୍ୱରୀ। ବିମଳା ଦେବୀଙ୍କ ମନ୍ଦିରଟି ଭିତର ବେଢ଼ାର ଦକ୍ଷିଣ ପଶ୍ଚିମ ଅଂଶରେ ପୂର୍ବାଭିମୁଖ ହୋଇ ରହିଅଛି। ମାଙ୍କ ବାହନ ସିଂହ ରୋହିଣୀକୁଣ୍ଡ ନିକଟରେ ବିରାଜିତ ହୋଇଅଛି। ଦକ୍ଷଯଜ୍ଞ ବିନାଶ ପରେ ସତୀଙ୍କ ଶବ ଧରି ଶିବ ବୁଲୁଥିଲା ବେଳେ ସତୀଙ୍କ ପାଦ ଏଠାରେ ପଡ଼ିଥିଲା, ତେଣୁ ଏହି ପୀଠକୁ ପାଦପୀଠ ମଧ୍ୟ କୁହାଯାଇଥାଏ। ଜଗନ୍ନାଥଙ୍କ ଭୋଗ ବିମଳାଙ୍କୁ ଷୋଡ଼ଶ ଉପଚାରରେ ଅର୍ପଣ ପରେ ଏହାକୁ ମହାପ୍ରସାଦ କୁହାଯାଇଥାଏ। ବିମଳା ଦେବୀଙ୍କ ବିଗ୍ରହଟି କଳା ମୁଗୁନି ପଥରର ପ୍ରାୟ 5 ଫୁଟ ଉଚ୍ଚତାର ବିଗ୍ରହ ଅଟେ। ଦେବୀ ଚତୁର୍ଭୁଜା, ତ୍ରିନେତ୍ରା, ଗଳାରେ ମୁଣ୍ଡମାଳ ଧାରିଣୀ ଏବଂ ଶତଦଳ ପଦ୍ମ ଉପରେ ଦଣ୍ଡାୟମାନା। ଦେବୀଙ୍କ ଉପର ହସ୍ତରେ ଦେବକନ୍ୟା ଏବଂ ନାଗକନ୍ୟା ଜପମାଳି ଧାରଣ କରିଛନ୍ତି ଏବଂ ନିମ୍ନରେ ଅଭୟ ମୁଦ୍ରା ଏବଂ ଅମୃତ କଳସ ଧାରଣ କରିଛନ୍ତି। ମନ୍ଦିରରେ ସପ୍ତମାତୃକା, 10 ମହାବିଦ୍ୟା ଆଦି ପୂଜିତ ହେଉଛନ୍ତି। ମାଙ୍କ ମନ୍ଦିର ପ୍ରାୟ 60 ଫୁଟ ବିଶିଷ୍ଟ ବିଶାଳ ମନ୍ଦିର ଅଟେ। ନାଟ ମଣ୍ଡପରେ 16 ମାତୃକା ଏବଂ ଯୋଗିନୀଙ୍କ 44ଟି ଚିତ୍ର କାନ୍ଥରେ ଅଙ୍କିତ ହୋଇ ରହିଅଛି। ଶାରଦୀୟ ସମୟରେ ଭିତର ଗୁପ୍ତ ଗୁଣ୍ଡିଚା 16 ଦିନ ବିମଳା ଦେବୀଙ୍କ ମନ୍ଦିରରେ ଦୁର୍ଗାମାଧବ ଭଦ୍ରାସନରେ ରୁନ୍ଧା ହୋଇଥାନ୍ତି। ଶାରଦୀୟ ସମୟରେ ମାଙ୍କ ପାଖରେ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହୋଇଥାଏ। ସପ୍ତମୀ, ଅଷ୍ଟମୀ ଏବଂ ନବମୀ ଅର୍ଦ୍ଧରାତ୍ରରେ ମହାନିଶି ପୂଜା ଅନୁଷ୍ଠିତ ହୋଇଥାଏ। ଏହି 3 ଦିନ ନିଶାର୍ଦ୍ଧରେ ଶଙ୍ଖୁଡ଼ି ଏବଂ ଆମିଷ ଭୋଗ ହୋଇଥାଏ। ଏହି ଭୋଗ ପ୍ରସ୍ତୁତି ପାଇଁ ବିମଳା ଦେବୀଙ୍କ ମନ୍ଦିର ଆଗରେ ଥିବା କୂପର ଦକ୍ଷିଣ ଦିଗରେ ଅସ୍ଥାୟୀ ପାକଶାଳା ନିର୍ମାଣ କରାଯାଇଥାଏ। ବଡ଼ଦେଉଳର ଶ୍ରୀଜୀଉମାନଙ୍କ ରାତ୍ର ପହୁଡ଼ ପରେ ଶ୍ରୀମନ୍ଦିର ଶୋଧ କରାଯାଇଥାଏ। ପଶ୍ଚିମ ଦ୍ୱାର ଦେଇ ଦେବୀଙ୍କ ନିମନ୍ତେ ବଳି ଏବଂ ମାଛ ଅଣାଯାଇଥାଏ। ଛେଦ ବିମଳାଙ୍କ କୂପ ପାଖରେ ପଡ଼ିବା ପରେ ଠାକୁରାଣୀଙ୍କ ପୂଜକ ରକ୍ତ ସରାରେ ନେଇ ଠାକୁରାଣୀଙ୍କ ପାଖରେ ରଖିଥାନ୍ତି। ଶଙ୍ଖୁଡ଼ି ଧୂପ ସରିବା ପରେ ପଶ୍ଚିମ ଦ୍ୱାର ପର୍ଯ୍ୟନ୍ତ ପାଣି ନ ପଡ଼ି ଧୁଆଯାଇଥାଏ। ଏହି 16 ଦିନ ପର୍ଯ୍ୟନ୍ତ ବିମଳା ଦେବୀଙ୍କ ମନ୍ଦିରକୁ ମହିଳାଙ୍କ ପ୍ରବେଶ ନିଷେଧ କରାଯାଇଥାଏ। ସକାଳ ଧୂପ ବେଳେ ଚଣ୍ଡୀପାଠ ଏବଂ ସହସ୍ର ନାମ ପାଠ ହୋଇଥାଏ। ସନ୍ଧ୍ୟା ଧୂପ ପରେ ବିମଳା ମାଙ୍କ ବିଭିନ୍ନ ବେଶ ହୋଇଥାଏ, ଯଥା ବନଦୁର୍ଗା ବେଶ, ଭୁବନେଶ୍ୱରୀ ବେଶ, ନାରାୟଣୀ ବେଶ, ବଗଳା ବେଶ, ଜୟଦୁର୍ଗା ବେଶ, ଉଗ୍ରତାରା ବେଶ, ମାତଙ୍ଗୀ ବେଶ, ଦଶଭୁଜା ବେଶ, ରାଜରାଜେଶ୍ୱରୀ ବେଶ, ହରଚଣ୍ଡୀ ବେଶ ଏବଂ ସିଂହବାହିନୀ ବେଶ। ଦଶହରା ଦିନ ମାଙ୍କ ଅପରାଜିତା ବେଶ ମଧ୍ୟ ହୋଇଥାଏ। ଷୋଳ ପୂଜା ସମୟରେ ମା ସ୍ୱତନ୍ତ୍ର ସ୍ୱର୍ଣ୍ଣ ଅଳଙ୍କାର ଗୁଡ଼ିକ ପରିଧାନ କରିଥାନ୍ତି। ସେଗୁଡ଼ିକ ହେଲା କମରପଟି, ଜବାକଣ୍ଠି, ଚମ୍ପାକଢ଼ି ମାଳ, ଉରୁଜାତକ ମାଳ, ସାନମୁଣ୍ଡି ମାଳ, ବଡ଼ମୁଣ୍ଡି ମାଳ, ନୋଥ, ଅଷ୍ଟରତ୍ନଗୁଣା, ଦଣ୍ଡି, ସେବତୀ ହାର, ପଦ୍ମହାର। ଷୋଳ ପୂଜା ବ୍ୟତୀତ ଦୈନିକ ଦିନ ବ୍ୟବହୃତ ହେଉଥିବା ସ୍ୱର୍ଣ୍ଣ ଅଳଙ୍କାର ଗୁଡ଼ିକ ହେଲା କିରୀଟ, ନାକଫୁଲ, କାନଫୁଲ, କଣ୍ଠିମାଳ, ଅନନ୍ତବ୍ରତ, ବାଜୁ, କିଆ, ଚୁଡ଼ି, ତ୍ରିନେତ୍ର, ହରିଡ଼ା କଣ୍ଠମାଳ, ବଟଫଳ, ବକ୍ଷସ୍ଥଳ ପଦ୍ମ, ହସ୍ତ ଏବଂ ପଦର ମୁଦ୍ରିକା ଏବଂ ପାଦର ନଖ ପରିଧାନ କରିଥାନ୍ତି। ଜଗନ୍ନାଥଙ୍କ ଅଧରମାଳ ଲକ୍ଷ୍ମୀଙ୍କୁ ଯେପରି ଦିଆଯାଇଥାଏ, ସେହିପରି ବଳଭଦ୍ରଙ୍କ ଅଧରମାଳ
ବିମଳା ଦେବୀଙ୍କୁ ଅର୍ପଣ କରାଯାଇଥାଏ। ଜୟ ଜଗନ୍ନାଥ।